ଖରା ଦିନ ଥିଲା। ସମସ୍ତ ଗଛଗୁଡ଼ିକ ଶୁଖିଯାଇଥିଲେ। ଝରଣା ଓ ନଦୀଗୁଡ଼ିକ ଶୁଷ୍କ ହୋଇପଡ଼ିଥିଲେ। ଗୋଟିଏ କାଉ ଦିନ ସାରା ଆକାଶରେ ଉଡ଼ି ଉଡ଼ି ପାଣି ଖୋଜୁଥିଲା। ତାର ଗଳା ଶୁଖିଯାଇଥିଲେ। ତା ଆଖିକୁ ଆଉ ଭଲ ଭାବେ ଦେଖାଯାଉନଥିଲା ଶୋଷରେ। କିନ୍ତୁ ସେ ଆଶା ଛାଡ଼ିଲା ନାହିଁ। ସେ ପାଣି ଖୋଜୁଥାଏ। ଖରା ବି ବହୁତ ଜୋରରେ ହେଉଥାଏ। ସେ ଦୂରରେ ଏକ ବଗିଚା ଦେଖିଲା। ସେ ଭାବିଲା ସେଠି କିଛି ଥିବ ନିଶ୍ଚୟ। ସେ ବଗିଚାରେ ଯାଇ ଦେଖିଲା ଗୋଟେ ମାଠିଆ ଛାଛି। କିନ୍ତୁ ଭୈର ପାଣି ଥାଇନା। ସେ ଭିତରକୁ ତା ଥଣ୍ଟ ପୁରାଇଲା। କିନ୍ତୁ ତା ଥଣ୍ଟ ପାଣି ପାହାକୁ ପାଇଲା ନା। ରାସ୍ତାରୁ କିଛି ଗୋଡ଼ି ଆଣି ମାଠିଆ ଭିତରେ ପକେଇଲା। ଗୋଡ଼ି ପକେଉଟେ ପାଣି ଉପରକୁ ଧୀରେ ଧୀରେ ଉଠି ଆସିଲା। ସେ ଥଣ୍ଟ ବୁଡ଼େଇ ମହା ଆନନ୍ଦରେ ପାଣି ପିଲା। କିନ୍ତୁ ସେହି ପାଣି ଗରମ ଥାଏ, ଶୀତଳ ନୁହେଁ। ସେ ଭାବିଲା ଠିକ୍ ଅଛି, ଗରମ ହେଉ, କିନ୍ତୁ ଏହା ମୋ ଜୀବନ ବଞ୍ଚାଇଲା। ସେ ଏହି ପାଣି ପିଇ ଆଶା ନେଲା, ଶକ୍ତି ସଂଗ୍ରହ କଲା ଓ ଆଗକୁ ଉଡ଼ିଗଲା। ଅଳ୍ପ ଦୂରରେ ଗୋଟେ ଛୋଟ ତାଲାବ ଦେଖିଲା, ଯେଉଁଠି ଶୀତଳ ଓ ପରିଶୁଦ୍ଧ ପାଣି ଥିଲା। କାଉ ଖୁସିରେ ଚିତ୍କାର କଲା। ସେଠି ପେଟେ ପାଣି ପିଇ ଓ ଆକାଶକୁ ଧନ୍ୟବାଦ ଦେଲା। ସେ ଭାବିଲା ଯଦି ମୁଁ ଆଗରେ ହାର ମାନି ଯାଇଥାନ୍ତି, ତାହେଲେ ଏହି ପାଣି କେବେ ମିଳିନଥାନ୍ତି। ଜୀବନରେ ସମୟ ଯେତେ କଷ୍ଟଦାୟକ ହେଉ, ଆଶା ଛାଡ଼ିବା ଉଚିତ ନୁହେଁ। ଧୈର୍ଯ୍ୟ ଓ ଚେଷ୍ଟା ସବୁବେଳେ ସଫଳତା